श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध गोपलीला प्रथम अध्याय। चैनल जदि नुआ अछंती चैनल टी को सब्सक्राइब करी बेल आइकन को निश्चय प्रेस कर दियंतु। प्रतिदिन सकाळ 6टाରୁ 7टा पर्यंत भागवत गोटे अध्याय हेउ पछे निश्चय शुणंतु। ताहले आसंतु शुणिबा दशम स्कंधरे प्रथम अध्याय। जे कृष्ण परानंदमय अटंती आश्रित आश्रय बिहरी जादव सागरे जस विस्तारी ये संसारे निरोध करी दुष्ट जन करिले धर्म सुरक्षण ताहार गुण लीला रस दशम स्कंधरे प्रकाश देवकी पुत्रे निज नाश होइब शुणी भये कंस तासड़ पुत्र कला नाश प्रथम अध्याये प्रकाश बंदई देव लंबोदर पाशंकुश बेनिकर पृथुल जठर सुंदर गजबदन गणेश्वर अनादिनाथ नंदन अमृत पाने तो समन यज्ञ आरंभे तोर पूजा उत्तरी कंठे नागराजा श्याम सुंदर तनु वर्ण अशेष विघ्न विनाशन तोर महिमा मुखे कही के पारे नर देह बही हुआ सदय गणनाथ कहिबी श्रीकृष्ण चरित नमई प्रभु नरहरि हिरण्यकशिपु बिदारी उदित रवि जिणी तेज सुंदर सोहे चतुर्भुज कुंडल शशि दिवाकर नक्षत्रमाळ हृदयहार ब्रह्मांड माळ माळ होई तोलो मुकुपे छंती रही धर्म पालक तु जगते शरीर बहु भृत्य हिते दुष्ट निवारी संथ पाळु तु नाथ परम दयाळु करहो दया नरहरि कहिबी तो लीला विस्तारी परम मंगल तो नाम खंडे सकल विघ्न मान व्यास कुमार पाद धरी बोले परीक्ष दंडधारी राजा परीक्षित वाच भौमुनि हुआ तो सदये मोचित थाउ तोर पाए पांडव कूले मोर जन्म मोहर बंधु जनार्दन द्रोण कुमार
ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର, ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଶିବାଣ, ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର, କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି, ତରି ବିଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ, ମୁଖ ପଦ୍ମରୁ ତୋର ଚ୍ୟୁତ। ଶ୍ରୁତି ଯୁଗଳେ ପାନ କରି, ହେଳେ ତରି ବିଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସ, ତରିଲେ କୁରୁ ବଳ ତ୍ରାସ। ବତ୍ସି ଚରଣ ଜଳ ତୁଲ୍ୟେ, ହେଳେ ତରିଲେ କୁରୁ ବଳେ। ଯାହାର ଚରିତ ଗହନ, ଧ୍ୟାନେ ଭାବନ୍ତି ମୁନି ଜନ। ମୁକ୍ତ ମୁମୁକ୍ଷୁ ଯେ ବିଷୟୀ, ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ, ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭବସାଗର ପରମାଦ, ବିଷୟା ବିଷ କୁଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ, ଆନନ୍ଦେ ଦିନକୁ ବଞ୍ଚଇ। ବିଷୟା ଶୁଣି ସେ ବାରତା, ପାଶରେ ବିଷୟର କଥା। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ, କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି, ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ, ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି, ସେ କଥା ମନେ ମନେ ଗୁଣି। ବିଚାରେ ହେଲି ଭ୍ରମଚିତ୍ତ, ଭୋମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁବଂଶେ, ଜନ୍ମ ହୋଇଲେ ନିଜ ଅଂଶେ। ନୀଳ ଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ, ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ, ଭୋମୁନି ଫେଡ଼ିବା ସନ୍ଦେହ। କେବଳ ହେତୁ ଭଗବାନ, ଗୋପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆସେ, ଗମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି, ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ, ଯାର ମହିମା ମହାମେରୁ। କିମ୍ପା ଅନୀତି ଆଚରିଲେ, ସୋଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ, ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି,
କେତେ କଳତ୍ର ଭୋଗ କରି ଏ ଆଦି ଯେତେ କଚରିତ ଭୋମୁନି କହି ତ ସଚିତ ଦେଖ ମରଣ କାଳ ମୋର ଭୋମୁନି ତେଜିଲି ଆହାର ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ସୁତବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ଶୁଣ ଭାଗବତ। ଶ୍ରୀ ଶୁକବାଚ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ ଗୋବିନ୍ଦ କଥା ପରଶନ ହେଳେ ତାରଇ ତିନି ଜଣ ଶ୍ରୋତାବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି ତାପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପଇ ଥର ହରେ ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ ଦିନେ କବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ ନିଦ୍ରାର ବଳେ ମନ ହରି ସ୍ୱପନେ କହିଲେ ମୁରାରି ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା
ମୁଁ ଯେ ଜଗତ ପିତା ମାତା ସକଳ ମୋହର ଭିଆଣ କେବଳ ଦେଲି ପରମାଣ ମୋର ବଚନ ଶିରେ ଧରି ତୋ ଧାତା ଜଗତ ଆବରି ବେଦ ବିଚାରି ସୃଷ୍ଟି ପାଳୁ ଅବନି ଭାରେ କିମ୍ପା ଭାଳୁ ମୁଁ ତାହା ଜାଣ ଇଟି ସର୍ବ ନାସିବି ଅସୁରଙ୍କ ଗର୍ବ ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି ମୁଁ ଜାତ ବସୁଦେବ ଘରେ ବଢ଼ିବି ଯଶୋଦାର କୋଳେ 16,000 ଗୋପ ନାରୀ ରମିବି ବୃନ୍ଦାବନେ ହେରି ଅନେକ ନାସିବି ଅସୁର ଖଣ୍ଡିବି ଅବନୀର ଭାର ଭକତ ଜନଙ୍କୁ ତାରିବି ପୁଣି ଶୋଧାମେ ବାହୁଡ଼ିବି ଯାବେଗେ ମନ୍ତ ତୁ କର କହିବୁ ଦେବଙ୍କ ଆଗର ବେଗେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ ସୋପନୁ ଚେତି ବେଦବର କହିଲେ ଦେବଙ୍କ ଆଗର ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ ବୋଲନ୍ତି ଶୁଣ ବେଦବର ଯାହା ବୋଇଲେ ଚକ୍ରଧର ଅବନି ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରି ହୋଇ ବୁଏ ଆମ୍ଭର ସତ୍ୟ କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି ବ୍ରହ୍ମାବାଚ ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ ଯାଦବ ବସୁ ଦେବ ଘରେ ଜନ୍ମିବେ ଦେବ କି ଉଦରେ ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭ ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ ଏମନ୍ତ ତାରିବେ ସଂସାର ଦାସ ବତ୍ସଳ ଦାମୋଦର ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ ଚାହିଁଲେ ଧରଣୀ ବଦନ ବୋଲନ୍ତି ଧନ୍ୟ ତୋ ଜୀବନ
तोर उपरे चक्रधारी मनुष्य देहे अवतरी नासिबे तोर दुख राशि आम्भे देखिबु ब्रह्म राशि पृथ्वी आश्वासी देवगण गले से जे जाहा भुवन एबे हो शुण मोहिपति जेमंत कले दासरथी हरि चरणे देई चित्त कहोई दास जगन्नाथ। इति श्रीमद्भगवते महापुराणे पारमहंस्यां संहितायां दशमस्कन्धे श्रीकृष्णावतार प्रक्रमे प्रथम अध्याय। द्वितीय अध्याय प्रथम अध्याय अवशेष वृत्तान्त द्वितीये प्रकाश। श्रीशुकवाच नमो नृसिंह चरण कहिबि विष्णुर पुराण सुख कहन्ति शुण राय मर्त्य जन्मिले देवताए भोजवंशरे उत्पन्न प्रतापी राजा सुरसेन पूर्वे मथुरापुरे थिला अनेक नृपति जिणिला तेणु कटक मधुपुरी जहि विजय नरहरि से राजा गोविंद भकत ताहार उग्रसेन सुत देवक नामे तार भ्रात ताहार देवकी दुहित रूपे कमला नहे सरी से कन्या वसुदेव बरी माया भियाण पद्मनाभ करन्ति विवाह उत्सव विवाह कराई कन्या बर जावत मंगल व्यवहार जन व्यवहारे से देवक अनेक देला यौतुक चतुर शत हस्ती देला कंठे लंबाई सोनमाला 1800 रथ जूते अश्व देला 1.5 युते बेने सतेक परिवारी देला से अलंकार भरी बाजई वीर तुर वाद्य के कहू विभार संपद रथे बसाई कन्या बर नबरु होइला बाहार कुसुम बरसंती घेनी मंगल कले वेद ध्वनि उग्रसेनर कंस सुत दक्षिण होइला सत जाहार नामे देवे दरी चालन्ते कंपे वसुंधरी शुद्ध सुवर्ण रथे बसी राजाए कंसरे प्रशंसी भग्नीर प्रिय बंधु पणे रथरे बसिला पणे अश्व उड़ी धरी करे रथ बाहई धीरे धीरे थकाए दूर पथ गला आकाश शबद शोभिला ता शुणी चाहिला गगने शबद शुभु अछि शून्य रे रे असुर कंस शुण न जानू आपणा मरण ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି ଶୁଣି ଅନ୍ତରିକ୍ଷ ବଚନ ରଥରୁ ଓହ୍ଲାଇବ ହନ करे उंचाई कर बाळ धोइला देवकीर चूळ बोलई भल ए विचार कुमारी काळू याकू मार
ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ଅଧର ଚାପିର ସେ ଚାହେଁ କମ୍ପଇ ଦେବକୀର କାଏ କଂସକୁ ବସୁଦେବ ଚାହିଁ ଭୟ ଚିନ୍ତଇ ଭାବଗ୍ରାହୀ କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡଧାରୀ ତୁଅଟୁ ମହତ ପୁରୁଷ ସଂସାରେ ଥିବ ତୋର ଯଶ ଧାର୍ମିକ ବୋଲନ୍ତି ସକଳେ ଦେବକୀ ମାରୁ କିମ୍ପା ବଳେ ବିଭାର କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋହର ତଦନ୍ତ ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ ଦେହ ବହିଲେ ନିଶ୍ଚେ ମରି ମରଣ ଛାରେ କିମ୍ପା ଡରି ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ ଏହାର କଲା କର୍ମମାନ ତେଣୁ ହୁଅନ୍ତି ସାବଧାନ କର୍ମର ବଶ ହୋଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ ଯୋକ ଯେ କଇ ଚରଣେ ଯେ ସନେ ସଞ୍ଚରଇ ତୃଣେ ଜୀବ ଯେ କର୍ମେ ସଞ୍ଚରଇ ଜନ୍ମ ମରଣ ନାମ ଏହି ନିଦ୍ରାରେ ଯେ ସନେ ସପନ ଦକ୍ଷିଣ ପାର୍ଶ୍ୱରଇ ମନ ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି କରଇ ପରଲୋକ ଭୋଗ ପୁଣି ରଜ ବୀର୍ଯ୍ୟ ଯୋଗ ଜନ୍ମିଲେ ପାଶୋରଇ ତାହା ଏମନ୍ତ ନାଦିର ମାୟା ଏକଇ ପୁରୁଷ ମୁରାରି ସକଳ ଘଟେଛନ୍ତି ପୁରୀ ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ ପୁଣି ତା କଲେ ଏକ ଗୋଟି ତହିଁ ଚାହିଁଲେ ଥାଏ ଘୋଟି ଆକାଶ ନୁହଁଇ ନା ଭିନ୍ନ ବିନାଶ ହୋଏ ଘଟମାନ ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ ତୁଅଟୁ ମହତ ପୁରୁଷ କିମ୍ପା ବହେଣି କରୁନାଶ ଜୀବ ମାରନ୍ତି ଆତ୍ମସୁଖେ ଅନ୍ତେ ସେ ପଡ଼ନ୍ତି ନରକେ ଏସା ନ ବହେଣି ତୋହର ଏହାକୁ ରକ୍ଷା କର ବୀର ଶୋକ ବୋଲନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିର୍ଦୟେ ଭିଣଇ ବୋଲ ନ ଶୁଣିଲା ପୁଣି ହାଣି ବି ବୋଇଲା ଦେଖିବ ସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରି ପୁଣି ବିଚାରୁ ଅଛି ମନେ ଦେବକୀ ରଖିବି କେଶନେ କେଶ ହୁଏ ହାର ବିକଳ ଲାଭ ଦେଇ ରଖିବି ମୂଳ କିବା ନ ହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ ଅଥବା ନୁହିଁ ବଟି ପୋଏ ଜାଣନ୍ତି ପ୍ରଭୁ ଦେବ ରାଏ ଏମନ୍ତେ ମନେ ବିଚାରିଲା କଂସର ମୁଖକୁ ଚାହିଁଲା ବୋଲଇ ଶୁଣ ବୀର କଂସ ଛାଡ଼ ତୁ ବହେଣିର କେଶ ଏହାର ସୁତ ତୋତେ ମାରି ଏତର ନୁହଁଇ ବଇରି ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବି ସର୍ବ ତୁଅଟୁ ପୁରୁଷ ମହତ ଏମର ତିନିବାର ସତ୍ୟ ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ ଏକଥା ମୋହର ପ୍ରମାଣ
ଏଥକୁ ସାକ୍ଷୀ ନାରାୟଣ ବସୁଦେବର ବୋଲ ଶୁଣି କଂସ ହିଁ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ବହେଣୀର କେଶ ଆନନ୍ଦ ହୋଇବେ ନିଜନେ ଗଲେ ସେ ଯେ ଯାହା ଭୁବନେ କେତେ ହେଁ ଦିନ ତହିଁ ଗଲା ଦେବକୀ ଗର୍ଭ ଉପୁଜିଲା ବରଷ ବରଷକେ ସୁତ ହୋଇଲା ଏକଇ ଦୁହିତ ପ୍ରଥମେ ହୋଇଲା ତନଏ ରୂପେ ଶୋଭିତ କାମ ପ୍ରାଏ ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ ଏ ପୁତ୍ର ଦେବଇଁ କେମନ୍ତେ ସତ୍ୟ ଯେ କରିଛି ଯୁକତେ ଦେବକୀ ମୁଖକୁ ଚାହିଁଲା ହା କୃଷ୍ଣ ବୋଲି ଡାକ ଦେଲା କୋଳରେ ଘେନିଲା ତନୟ ହୋଇଲା ହରଷ ବିସ୍ମୟ କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା ଦେଖି ଚକିତ ସଭାଜନେ କଂସ ବିଚାରୁଅଛି ମନେ ଏତନୁ ହୋଇ ମୋ ବୈରୀ ଅଷ୍ଟମ ଗର୍ଭ ମୋତେ ମାରି ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ ହସିଣ ବସୁଦେବ ଚାହିଁ କହଇ ବିଶ୍ୱାସ କରାଇ ଏବେ ଜାଣିଲି ତୋର ସତ୍ୟ ନିୟତ ହର ନିଜ ସୁତ ଶୁଣି ବସୁଦେବ ଚକିତେ କଂସକୁ ନ ପାଇ ପରତେ କ୍ଷଣକେ ରହିଣ ବିଚାରି ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର ଯେବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁହିଁ ଗାଢ଼ ହରି ଭିଆଣ କଲା ଯାହା ଅବଶ୍ୟ ଭୁଞ୍ଜିବି ନା ତାହା ଏମନ୍ତେ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭୋଳେ ସୁତକୁ ଦେଖିଣ ଦେବକୀ ଆନନ୍ଦ କେ ପାରିବ ଲେଖି ରଜନୀ ହୋଇଲା ପ୍ରବେଶ ମିଳିଲା ଅନ୍ତପୁରେ କଂସ ଶୀତଳ ମଣ ହିଁ ସାରିଲା ସୁଖେ ପଲ୍ୟଙ୍କେ ବିଜେ କଲା ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣାନାଦ ଦେଖିଣ ତେଜିଲା ଶୟନ ପ୍ରଣାମ କଲା କବହନ ନିଜ ଆସନେ ବସାଇଲା ବିଶ୍ୱାସେ ଚରଣେ ପୂଜିଲା ଭକତି ଦେଖିଣ ନାରଦ କହନ୍ତି ଶୋକ ଗଦ ଗଦ ଶୁଣ ସୁର ଚୂଡ଼ାମଣି ତୋର ମରଣ ମୁହିଁ ଶୁଣି ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନେ ଅଶ୍ରୁ ଜଳ ଶୁଣ ଦାନବ ଶିରୋମଣି ତୋର ମରଣ ତଥ୍ୟ ବାଣୀ ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ ବ୍ରହ୍ମାର ତୁଲେ ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଣି ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ ମାରିବି ସକଳ ସୁର ନାସିବି ଅବନୀର ଭାର ହେମନ୍ତ କଲେ ଦେବଗଣ ତୋତେ ମାରିବେ ନାରାୟଣ ଦେବକୀ ଅଷ୍ଟମ ଗର୍ଭର
ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି ତତେ ମାରିବେ ସେ ଅନନ୍ତ। ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦାଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କଲେ ବିଚାର ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଲା ପବନ ବେଗେ। ଦେବକୀ ମନ୍ଦିରେ ମିଳିଲା କୋପେ ଅଧର କାମୁଡ଼ିଲା। ଦେବକୀ ମୁଖକୁ ଅନାଇ ବୋଇଲେ କୋପ ଭର ହୋଇ। ତୁ ଅଟୁ ବହେଣି ମୋହର ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ ଭିଣୋଇ ବୋଲେ ଗଲି ପ୍ରତେ। ଏମନ୍ତେ ଅନେକ ବୋଇଲା କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳେ କରି। କୋପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୋହ ପାଶେ। ଧନ ସମ୍ପଦ କଲା ଜୁର ଆଣି ଭରିଲା ବନ୍ଦୀ ଘର। ସାତକ ବାଟ ମହାବଳ ଲୋହ କିଳିଣୀ ଅନର୍ଗଳ। ପ୍ରହରୀ ସତେକ ଜଗାଇ କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ନ କରିବ ବୋଲ ସେଠି ମୋହର ଶତ୍ରୁ ସଲ। ନିଜ ପିଅର ଅଣାଇଲା ଅନେକ ମାଡ଼ ମରାଇଲା। ସାଙ୍କଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାଇଲା ଆପଣାର ବଂଶ। କୋପ ସଂଘରି ନିଜ ପୁରେ ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଏବେ ମାରିବ ହରି ମୋତେ ଭାଗ୍ୟ ମକେ କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନଘେନିବ ଦୋଷ କୃଷ୍ଣ ଚରିତ ସୁଧାରସ। ହରିଚରଣେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଏତେ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ତୃତୀୟ କଂସ ନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ। କହିଲେ ଜାଣି ସର୍ବଦେବ ଦେବକୀ ବୁଦ୍ଧି କଲେ ସ୍ତବ। ଶ୍ରୀ ଶୁକବାଚ ଶୁକ ବୋଲନ୍ତି ଶୁଣ ରାୟ। ଅସୁର କଲା ମହାଭୟ
ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଘା ଷଣ୍ଢାସୁର। ଦ୍ୱିବିଧ ନାମେଣ ବାନର ପ୍ରଳମ୍ବାବକା ବତ୍ସାସୁର। ପୂତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀରକେଶୀ। ବେଗେ ମିଳିଲା ଜରାସୁର ବାଣ ନାରକ ବେନି ବୀର। ଏମନ୍ତେ କହିବହିଁ କେତେ କଂସର ମିତ୍ର ଛନ୍ତି ଯେତେ। ସବୁଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳବାଣୀ। ନାରଦେ କହି ଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜଳି ଯେ ସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ ପଞ୍ଚାଳ ଦେଶେ କେ ଲୁଚିଲେ। ବିଦର୍ଭ ନିଷଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରଷେ ପୂରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଏମନ୍ତ ବରଷେ ବରଷ ଛପୁତ୍ର କଲା କଂସ ନାଶ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ
ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ, ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ, ଏକ ସଙ୍କୋଳି ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ। ତାହାର ପତ୍ନୀ ନନ୍ଦ ଘରେ, ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକାକୁ ମୁଦା କଙ୍କାଳୀ। କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମକେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତ ଜଗତେ, ଅନ୍ତ କରିବି ମୋହି କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ୟାଙ୍କୁ ଆଣି, ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ରାମ ନଇବ ବଳରାମ, ବଳେ ନହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ, ମର୍ତ୍ତେ ଚଳିଲେ ମହାମାୟୀ। ହରି ଆଦେଶ ଘେନି ଶିରେ, ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ।
ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ ଦେବକୀ ଗର୍ଭ ଯହୁଁ ଗଲା ଲୋକେ ବୋଇଲେ ଉଭେଇଲା ଭଲଟି କଲେ ନାରାୟଣ ଦେବକୀ ନ ପାଉ କଷଣ ଥୋକେ ବୋଇଲେ ଭଲ ହେଲା କଂସର ଡରେ ପଳାଇଲା ପୋଡ଼ୁଏ ଦେବକୀ ଭିଆଣ କେବଲେ କର୍ଣ୍ଣେ ତାନ ଶୁଣ ଏଡ଼େ ମଡ଼ିଛି ଅଛି କାହିଁ କେବଲେ ମୁଖ ତାନ ଚାହିଁ କାନ୍ଦିକେ ହୁଅନ୍ତି ବିକଳ କେବଲେ ରଖ ଆଦି ମୂଳ ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ ତେଜିଲେ ଜଳଧିଶୟନ ମଥୁରା ମିଳିଲେ ବହନ ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗକୁ ପରକାଶୀ କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ ଦେବକୀ ଗର୍ଭ ବାସ କଥା ଶୁଣି ପାଇଲା କଂସ ବ୍ୟଥା ଭୟେ ଚକିତ ମନେ ଛନ ମିଳିଲା ଦେବକୀ ଭୁବନ ସାତକ ବାଟ ଫେରାଇଲା ଅନ୍ଧାର ଘରକୁ ଚାହିଁଲା ଉଦୟ ହୋଇ ନିଶାକର ଯେହ୍ନେ ନା ଶୋଇ ତମ ଘୋର ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନେ ନିଶ୍ଚୟ ହୋଇଲା ମରଣ ଏତ ନାଦି ନାରାୟଣ ଗର୍ଭେ ବିଜଏ ବ୍ରହ୍ମ ରାଶି ଏ ମୋର କାଳ ଦଣ୍ଡ ଫାଶୀ ଜୀବନ ନାଶିବ ମୋହର ଦେବକୀ ବଡ଼ଇ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା କି ବୁଦ୍ଧି କରିବଇ ଆଜ ହେଳାରେ ହରାଇବି କାର୍ଯ୍ୟ ହସ୍ତରେ ଅଛି ମୋ ଉପାୟ
ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି, ଗର୍ଭ ନାସିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ, କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନା ଯାଇ। ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଚୋଷାବଦ୍ଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ି ବାର କାଳେ, ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ, ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ଭାଳଇ ଚଉ ଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ, ସ୍ନାନ ମାର୍ଜନ ଜଳପାନେ। ଗୋଡ଼ାଇଛନ୍ତି ଯେହ୍ନେ ହରି, କମ୍ପଇ ମହା ଭୟ କରି। ବୃକ୍ଷ କାନନ ବନଗିରି, ସକଳ ମଣେ ନରହରି। ଏମନ୍ତେ ରଜନୀ ହୋଇଲା, ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମେଳେ, 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ, ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର, ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି, ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର, ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ତୁ ପାଳୁ ବସୁନ୍ଧରି, ତୋର ଭିଆଣ ନରହରି। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁ ହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ଅସାଧୁ ମାରି ସତ୍ୟପାଳ, ତୋହର ଶରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ, ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ, ଶରୀରେ ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ, ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ଗୋଟି। ସାତ ବକଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର, ବିସ୍ତାର ହୋଇ 10 ପତ୍ର। ଉପରେ ଛନ୍ତି ବେନି ପକ୍ଷୀ, ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ରାୟ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ, ଫଳ ଗୋଟିଏ ଦୁଃଖ ସୁଖ। ତାମସ ରଜ ସତ୍ୱଗୁଣ, ଏହାର ମୂଳଟି ପ୍ରମାଣ। ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏ ଚାରି ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସଗନ୍ଧ, ସ୍ପରଶ ପଞ୍ଚ ମୂଳ ଛନ୍ଦ।
जन्म होइण देह बही बालुत रूपेण बढ़ई तरुण वृद्ध क्षय मृत्यु आत्मविकार सड़ हेतु चर्म शोणित मांस मेद अस्थिमज्जा जे शुक्ल छंद शपथ बकल एहार मुनि कहती ज्ञान सार भूकल नल समीर खमन बुद्धि अहंकार ए अष्टडालटी एहार नवम छिद्र नवद्वार 10 इंद्रिय पत्र लेखी जीव परम बेनी पक्षी एमंत वृक्ष रूप बही उश्वास कर नाथ मही जगत तोर तहु जात लय पालन जगन्नाथ तोर माया रे मूर्ख जन आत्मा को देखती से भिन्न ज्ञानी देखती से एक माया रे दिशु तू अनेक तू ए संसार दुख नाशे शरीर बहु नाना अंशे साधु को दिशु तू निर्मल खल लोचने जमकाल जे तोर पादे पद्मनाभ करती आत्मज्ञाने भाव तोहर नाम नाव करी हेले तरंती भवबारी भोनाथ कमल लोचन माया रे महु प्राणी मन जे तोर नाम न भजंती माया पटले बनाहंती तीर्थ सेवन दान तपे डरिलु बोलु थांती थके करंती सिद्धंक उपाय भेदंती ब्रह्म लोक जाए तोपादे न करी आदर हृदय बहंती अहंकार तहु पड़ती देह घेनी जन्म हुअंती पशुजनी जे तोर तही मित्रपणे चित्त खटांती अनुक्षणे निर्भय बुलंती संसारे नृत्य करंती जमसिरे सत्व निर्मल गुण धरु भक्तंक पाई अवतरु तप समाधि योग क्रिया वेदे कहंती मुनि जाहा तो आराधन नाही अन्य तू पुरी अछु स्थूल शून्य तू जेबे नही भुजगते अज्ञान नासी बुके मन्ते जेतते जे मन्ते चिंतई गुण प्रकाशु देह बही तो जन्म गुण कर्म मान संख्या के करू भगवान मन वचने हे न जानी केवल वेदे परिमाणी श्रवणे तोर नाम शुणी तो रूप हृदय परिमाणी तो पाद पूजार विधान एणे जे हंती सावधान जन्म मरण तांको नाही एमंत प्रभु भावग्राही तोहर पाद रज देई उश्वास कर नाथ मही स्वर्गे बसिबु पद्मनाभ तहि देखिबु तोर पाद ए तोर देह बंतपण एबे जानिलु नारायण मनुष्य लीला एत सध जारूप न जानती वेद मत्स्य कच्छप नरसिंह कोल बामन हंस हय राजन ऋषि देव वंशे जन्म तु हेउ जोग अंशे तीन भुवन दुख नासी आम्भंकु पाळु ब्रह्म राशि अबनि भारा एबे हर भोनाथ शरण तोहर एमंते पाहिला रजनी देवकी मुख नाही भणी तोर उदरे जगन्नाथ भाग्य होइले उदित शुद्ध चैतन्य अंश घेनी प्रकाश होइबे मेदिनी कंसर भय छाड़ आई मरण इच्छा कला सेही जगत रखिबे तो सुत अच्युत महिमा अनंत अरुण तेज प्रकाशिला देवंको चाट लागिला ब्रह्मा शंकर आदि करी देवे चलिले जे झापुरी श्रीहरि चरणे मचित सुजन हिते कले गीत दशम स्कंधे एहु बाणी शुणी निर्मल हुओ प्राणी पुराण करी गीत रस कहिला जग नाथ दास इति श्रीमद्भागवते महापुराणे परमहंस्यां संहितायां दशम स्कंधे गर्भगत विष्णु ब्रह्मादिकृत स्तुतिर्नाम तृतीय अध्याय।